ପ୍ରଧାନମନ୍ତ୍ରୀଙ୍କ ଫିରୋଜପୁର ଗସ୍ତ ସମୟରେ ସୁରକ୍ଷା ଉଲ୍ଲଙ୍ଘନ ପ୍ରସଙ୍ଗ ପଞ୍ଜାବ ସରକାରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ରିପୋର୍ଟ ତଲବ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ସହରାଞ୍ଚଳରେ 9 ତାରିଖରୁ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ଅନ୍ଲାଇନ୍ ପାଠପଢ଼ାକୁ ଅନୁମତି ତାଳ ଦେଇ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟାରେ ଦେଶରେ 2135 ଓ ଓଡ଼ିଶାରେ 24 ନୂଆ ମାମଲା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ରାଜ୍ୟରେ ତଳମୁହାଁ ପାରଦ ଉପକୂଳଠୁ ନେଇ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଶୀତଲହରୀ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କୁହୁଡ଼ିର ପ୍ରଭାବ 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ପାଶ୍ଚାତ୍ୟ ଗବେଷକଙ୍କ ବଡ଼ ଆବିଷ୍କାର ଜୀବ ଜଗତର ବ୍ୟବହାର ଉପରେ ପ୍ରଭାବ ପକାଉଛି ମାଧ୍ୟାକର୍ଷଣ ବଳ ପ୍ରଭାବିତ ହେଉଛି ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବ୍ୟବହାର ଏବଂ କାର୍ଯ୍ୟକଳାପ ଯାହାକୁ ବହୁକାଳରୁ ଆକଳନ କରିଥିଲେ ଭାରତୀୟ ବିଦ୍ୱାନ ଓ ମୁନି ଋଷି ଏବଂ କୁନି ଝିଅଙ୍କ ବଡ଼ ହୃଦୟ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରଦର୍ଶିତ କରିଛନ୍ତି ବଡ଼ ମଣିଷର ବିଚାର କ୍ୟାନ୍ସର ରୋଗୀଙ୍କ କେଶ ଦାନ କରି ଚର୍ଚ୍ଚାରେ ଭଦ୍ରକର 8 ବର୍ଷର ଝିଅ ମାମାଲିକ